ଆଜି ମୁଁ ଅଁଳା କୋଳିର ଆଚାର କରିବି। ସେଥିପାଇଁ 500 ଗ୍ରାମ ଅଁଳା କୋଳି ମୁଁ ରଖିଥିଲି। ତାକୁ ଧୋଇ ଧାଇ କରି ରଖିଦେଇଥିଲି। ତାପରେ କରେଇଟେ ବସେଇ ତାକୁ କିଛି ପାଣି ଦେଇଦେଲି। ତା ଉପରେ ଇଟିଲି ଛାଞ୍ଚର ଗୋଟେ ରଖିଦେଲି। ତାପରେ କୋଳି ତକ ସବୁ ରଖିକି ଢାଙ୍କୁଣୀ ଘୋଡ଼େଇଦେଲି। ତାକୁ 15-20 ମିନିଟ୍ ସିଝିବାକୁ ଛାଡ଼ିଦେଲି। ସେସବୁ ସିଝିଗଲା ପରେ ତାକୁ ଅଲଗା ଜାଗାକୁ କାଢ଼ିଦେଲି। ତାକୁ ମଞ୍ଜି ବାହାର କରି କୋଲା କୋଲା ଛଡ଼େଇକିନା ରଖିଦେଲି। ଦେଖନ୍ତୁ କେତେ ଭଲ ଭାବରେ ଛଡ଼େଇ ହେଇଯାଇଛି। ତାପରେ ଗୋଟେ କରେଇ ବସେଇଦେଲି, ଅଳ୍ପ ତେଲ ପକାଇଦେଲି। ତାପରେ 5 ଫୁଟଣ କିଛି ପକାଇଦେଲି। ତାପରେ ହେଙ୍ଗୁ ଟିକେ ଦେଇଦେଲି। ସେସବୁ ଟିକେ ଏକଡ଼ ସେକଡ଼ କରି ଫୁଟିଲା ପର୍ଯ୍ୟନ୍ତ ଭାଜିଦେଲି। ତାପରେ ବାଛି ରଖିଥିବା ସବୁ ଅଁଳା ତକ ପକାଇଦେଲି। ତାକୁ ସେସବୁ ଟିକେ କିଛି ସମୟ ଭାଜିଦେଲି। ତାପରେ କଳା ଲୁଣ ଅଳ୍ପ, ସାଧା ଲୁଣ ଅଳ୍ପ, କିଛି ଲଙ୍କାଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ, ଭଲ କଲର୍ ଆସିବା ପାଇଁ କଲର୍ ଲଙ୍କାଗୁଣ୍ଡ ପକାଇ ତାକୁ ପୁଣି କିଛି ଏପଟ ସେପଟ କରି ଭାଜିଦେଲି। ତାପରେ ରଖିଥିଲି 200 ଗ୍ରାମ ଗୁଡ଼, ତାକୁ ପକାଇଦେଲି। ତାକୁ ପୁଣି ଏପଟ ସେପଟ କରି ତାକୁ ଢାଙ୍କୁଣୀ ଘୋଡ଼ାଇ କିଛି ସମୟ ପାଇଁ ମେଲ୍ଟ ହେବା ପାଇଁ ଗୁଡ଼କୁ ଛାଡ଼ିଦେଲି। ସେସବୁ ଭଲ ଭାବରେ ଫୁଟିଲେ ତାକୁ ଟିକେ ଘାଣ୍ଟି ଦେଲି। ଯେପର୍ଯ୍ୟନ୍ତ ଟିକେ ବହଳିଆ ନ ହେଇଯାଇଛି, ଟିକେ ମିଶି ନ ଯାଇଛି, ତାକୁ ସେ ପର୍ଯ୍ୟନ୍ତ ଘୋଡ଼ାଇକି ରଖିଲି। ସେସବୁ ଭଲ ଭାବରେ ହେଇଗଲା ପରେ କିଛି ଯେମିତି ପାଣି ନଥିବ, ଟିକେ ପାଣିଆ ହେଇଗଲେ ଭଲ ଲାଗିବ। ସେ ସବୁ ପାଣି ମରିଗଲା ପରେ ତାକୁ ଗୋଲମରିଚ ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାଇ ରଖିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର